ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିଲି, ଫୋନ୍ ଧଇଲି, ଭିଡ଼ିଓ କଲି। କିଛି ନ ଭାବିକିରି ମୁଁ ଭିଡ଼ିଓ କଲି। ଦେଖନ୍ତୁ ମୋ ଗ୍ରୋ କେମିତିଆ ହେଉଛି, ମୋ ଫେସ୍ର ଗ୍ରୋ। ଆଉ ମୁଁ ବାହାର ଦୃଶ୍ୟ ଦେଖେଇଲି। ପାଣି ପୁରା ଫୁଲ୍, ବିଲ ସାରା ପାଣି ଫୁଲ୍। ବାହାରେ ଦେଖନ୍ତୁ, ବାହାର ଦୃଶ୍ୟ ଦେଖ, ପାଣି ପୁରା ଫୁଲ୍। କାଲି ହିମାଂଶୁ ଶେଖର ସାହୁର ଟିମ୍ ଦେଇଥିଲେ, ଶୁଖିଲା ଖାଦ୍ୟ ଦେଇଥିଲେ, ଭଲ ଶୁଖିଲା ଖାଦ୍ୟ ଦେଇଥିଲେ। ଦେଖ ଆମର ଗାଁର ପୁରା ସୁନସାନ୍, କେହି ନାହାନ୍ତି, ପୁରା ଚୁପଚାପ, ପୁରା ସୁନସାନ୍। ଏମିତିଆ ଯଦି ଗାଁରେ ହବ, ଗାଁଟା ବହୁତ ଆଗକୁ ଯିବ। ଦେଖନ୍ତୁ ଗାଇସ୍, ଆମ ଗାଁର ଦୃଶ୍ୟ ଏମିତିଆ ଦେଲେ ବହୁତ ଆମ ଉନ୍ନତି ହେବ ଆମ ଗାଁ ପାଇଁ। ସାଙ୍ଗମାନେ ଦେଖ, ଯଦି ଏ ପାଣି ଭିଡ଼ିଓ ତମେ ଫୁଲ୍ ଦେଖିବାର ଅଛି, ଯଦି ମୋତେ ଫଲୋ କର, କମେଣ୍ଟ କର।